ମାନେ ଫାଇନାଲି ଆଜିର ଗେଷ୍ଟ ଯିଏ ଆସି ପହଞ୍ଚାଇଛନ୍ତି, ଇଏ ହେଉଛନ୍ତି ଆଜିର ଗେଷ୍ଟ, ଏପଟେ ଅନ ଇଏ ହେଉଛନ୍ତି ଆଜିର ଗେଷ୍ଟ। ଆଉ ଏବେ ଚିକେନ ବିରିୟାନି ନେଇ ଆସି ରୋଷେଇବାସ ହେବ, ତା ପୂର୍ବରୁ ଆଜି ଯେହେତୁ ଫ୍ରେଣ୍ଡସିପ୍ ଡେ, କୋଲ୍ଡ ଡ୍ରିଙ୍କସ୍ ଷ୍ଟାର୍ଟ କରିବା। ଆଉ ସକାଳୁ କିଛି ତ ହେଇନି, କୋଲ୍ଡ ଡ୍ରିଙ୍କସ୍ ଗେଷ୍ଟକୁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ କୋଲ୍ଡ ଡ୍ରିଙ୍କସ୍ଟା କର। ତ ଦେଖନ୍ତୁ ବର୍ତ୍ତମାନ ମସଲାର ତେଲ ଛଡ଼ିବା ଆରମ୍ଭ ହେଇଗଲାଣି, ବର୍ତ୍ତମାନ ଏଥିରେ ଆଡ଼୍ କରିବା ଚିକେନ। ଚିକେନ୍ ଆଡ଼୍ ହେଇଗଲା, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ, ମୁଁ ବହୁତ ଭଲରେ ଅଛି। ୱେଲକମ୍ ଟୁ ମାଇ ଚ୍ୟାନେଲ୍, ଆଉ ଗୋଟେ ଫ୍ରେଶ୍ ପୁରୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ସୋ ଫ୍ରେଣ୍ଡସ୍, ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ଆମ ନୂଆ ଘରୁ। ନୂଆ ଘର ମିନ୍ସ ଯେଉଁଟା ଆମେ ରେଣ୍ଟରେ ନେଇଛୁ ନ୍ୟୁଲି ଆଫ୍ଟର ମ୍ୟାରେଜ୍, ସେଇ ଘରୁ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ପୂର୍ବରୁ ଯେଉଁ ମାନେ ବାର୍ଥଡ଼େ ଭିଡ଼ିଓ ଯେଉଁ ରୁମ୍ରେ ଦେଖିଥିଲେ ସେଇଟା ମୋ ରୁମ୍ ନଥିଲା, ଆମ ୱାଇଫ୍ ପୂର୍ବରୁ ଯେଉଁଠି ରହୁଥିଲେ ବିଫୋର୍ ମ୍ୟାରେଜ୍ ସେଇଟା ତାଙ୍କ ରୁମ୍ ଥିଲା। ଆଉ ଯେହେତୁ ସେଠି ମାନେ ଦୁଇ ଜଣ ଆଡ଼ଜଷ୍ଟ କରିବା ଟିକେ ପ୍ରୋବ୍ଲେମ୍ ହେଲା, ତେଣୁକରି ଆମେ ଘର ସିଫ୍ଟ କଲୁ। ଆଉ ଘର ତ ପାଇବା ଭୁବନେଶ୍ୱରରେ କେତେ କଷ୍ଟ ଆପଣ ଜାଣିଥିବେ, ତ ସେଥିପାଇଁ ବହୁତ ଟାଇମ୍ ମାନେ ବହୁତ ଦିନ ଖୋଜାଖୋଜି କରିସାରିଲା ପରେ ଆପଣଙ୍କୁ ମାନେ ଆମକୁ ଗୋଟେ ଫାଇନାଲି ଘର ମିଳିଲା। ଏବଂ ଏଇଟା ହେଉଛି ସେଇ ଘର, ଦେଖନ୍ତୁ ଦେଖନ୍ତୁ ଏଇଟା ଏଇଟା ହେଉଛି ମାନେ ଏଣ୍ଟ୍ରି, ଠିକ୍ ଅଛି। ଆଉ ଏଇଟା କୌଣସି ମାନେ BHK ନୁହଁ, ଏଇଟା ନର୍ମାଲି ଗୋଟେ ଆର୍କେ, ୟେସ୍ ଆର୍କେରେ ହିଁ କାଉଣ୍ଟ ହେବ ଘରଟା। ତ ରୁମ୍ ରୁମ୍ କହିବାକୁ ଗଲେ ଦେଖନ୍ତୁ ଏଇଟା ହେଉଛି ଗୋଟେ ରୁମ୍, ଏଇଟା ଗୋଟେ ମାନେ ବଡ଼ ରୁମ୍, ଓକେ, ଏଇଟା ହେଉଛି ଫାର୍ଷ୍ଟ ରୁମ୍। ଆଉ ନେକ୍ସଟ ରୁମ୍ ହେଉଛି ଆପଣଙ୍କର ଏଇଟା, ଯେହେତୁ ମାନେ ନ୍ୟୁଲି ସିଫ୍ଟ ହେଉଛି ଜିନିଷପତ୍ର ଏପଟ ସେପଟେ ପଡ଼ିଛି, ଏବେ ଯାଇ କିଛି ଭଲସେ ରଖାରଖି ହେଇନି, ଠିକ୍ ଅଛି। ଏଇଟା ବି ଗୋଟେ ରୁମ୍ ଟାଇପ୍ର, ମାନେ ଏଠି ଗୋଟେ ଡ୍ରସ୍କିନ୍ ଲଗାଇଥିଲେ, ଏଇଟା ବି ଗୋଟେ ୱାନ୍ ଟାଇପ୍ ଅଫ୍ ରୁମ୍। ଆଉ ଏଇଟା କ'ଣ, ଏଇଟା ମାନେ ବାଲକୋନୀ ତ କହିବିନି, ମାନେ ଭାବି ନିହାତି ବାଲକୋନୀ ଆଉ, ଠିକ୍ ଅଛି। ମାନେ ଗୋଟେ ମାନେ ଗଛ ପଛ ଲାଗିଛି, ଆଉ ବହୁତ ଭଲ ପବନ ବି ଆସୁଛି ଏପଟୁ, ଠିକ୍ ଅଛି। ତ ଇଏ ଇଏ ଗୋଟେ ପ୍ରକାର ରୁମ୍। ଆଉ ଏଇଟା ହେଉଛି କିଚେନ୍, ଦେଖନ୍ତୁ ଏଠି କମ୍ପ୍ଲିଟଲି କିଚେନ୍। କିଚେନ୍ ଅଲରେଡ଼ି ମାନେ ଏଇଟା ଛୋଟ ଗ୍ୟାସ୍, ବଡ଼ ଗ୍ୟାସ୍ ମୁଁ ଅଲରେଡ଼ି ମାନେ ବୁକିଂ କରିଦେଇଛି, ଆଉ 3-4 ଦିନ ଲାଗିବ ଆସି ପହଞ୍ଚିବାକୁ, ତ ସେ ପର୍ଯ୍ୟନ୍ତ କାମ ଚଳୁଛି ଆଉ, ଓକେ। ତ ଏଇଟା ହେଉଛି କମ୍ପ୍ଲିଟଲି କିଚେନ୍ର ସେଟଅପ୍। ଆଉ ବାକି ଜିନିଷ ରହିଲା ୱାସରୁମ୍, ୱାସରୁମ୍ ହେଉଛି ଏପଟେ, ଏଇଟା ହେଉଛି ୱାସରୁମ୍, ଓକେ। ତ ଇଏ ହେଉଛି ୱାସରୁମ୍, ଇଏ ହେଉଛି ରୁମ୍, ଏଇଭଳି ଅଛି ମାନେ ରୁମ୍ର କମ୍ପ୍ଲିଟଲି ଷ୍ଟ୍ରକ୍ଚର୍। ସୋ ଫ୍ରେଣ୍ଡସ୍, ଇଏ ତ ଥିଲା ରୁମ୍ କଥା, ଏବଂ ବର୍ତ୍ତମାନ ଟାଇମ୍ ହେଲାଣି 6:30, ଏବଂ ବର୍ତ୍ତମାନ ମୁଁ ଯାଉଛି ଟିକେ ମାର୍କେଟ୍, ମାର୍କେଟ୍ ଯିବି ଚିକେନ୍ ଆଣିବି। ଆମ ରୁମ୍କୁ ଆଜି ଜଣେ ଗେଷ୍ଟ ଆସୁଛନ୍ତି, ଗେଷ୍ଟ ମିନ୍ସ କ'ଣ, ମୋ ୱାଇଫ୍କୁ ଜଣେ କଲିଗ, ସେମାନେ ଗୋଟେ ଅଫିସରେ ଜବ୍ କରନ୍ତି, ଏବଂ ସେ କହିଲେ କି ମୁଁ ଯିବି ରୁମ୍ଟା ଦେଖିକି ଆସିବି। ଆଉ ସେ ଯେହେତୁ ଏବେ ଆସିବେ, ତ ଏକାଥରେ ଡିନର୍ଟା ସାରିକି ଯିବେ ଆଉ, ଠିକ୍ ଅଛି। ତ ଏହା ହେଉଛି ପ୍ଲାନ୍, ଆଜି ମୁଁ ପ୍ଲାନ୍ କରିଥିଲି କି ମର୍ଣ୍ଣିଂରୁ ବ୍ଲଗ୍ କରିବି ବୋଲି, ବଟ୍ ଯେହେତୁ ମୋର କିଛିଟା ପର୍ସନ କାମ ଥିଲା ଏବଂ ନୂଆ ନୂଆ ରୁମ୍କୁ ସିଫ୍ଟ ହେଇଛୁ, ଏବେ ଯାଏଁ ଜିନିଷ ବି ମାନେ ଠିକ୍ଠାକ୍ ରହିନି, କିଛି କିଛି ଜିନିଷ ଏମିତି ପଡ଼ିକି ରହିଛି ତଳେ, ତ ସେଥିପାଇଁ କିଛିଟା ପେଣ୍ଡିଂ ଥିଲା, ତ ତାକୁ ସାରିବାକୁ ପଡ଼ିଲା। ତାକୁ ସାରିକି ମୁଁ ଏବେ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ତ ଭିଡ଼ିଓ ଲାଷ୍ଟ ବନ୍ଦି ରୁହନ୍ତୁ, ଥ୍ୟାଙ୍କ ୟୁ। ଏ ଫ୍ୟୁ ମୋମେଣ୍ଟସ୍ ଲେଟର୍, ସାଙ୍ଗମାନେ ଫାଇନାଲି ଆଜିର ଗେଷ୍ଟ ଯିଏ ଆସି ପହଞ୍ଚାଇଛନ୍ତି, ଇଏ ହେଉଛନ୍ତି ଆଜିର ଗେଷ୍ଟ, ଏପଟେ ଅନ ଇଏ ହେଉଛନ୍ତି ଆଜିର ଗେଷ୍ଟ। ଆଉ ଏବେ ଚିକେନ୍ ବିରିୟାନି ନେଇ ଆସି ରୋଷେଇବାସ ହେବ, ତା ପୂର୍ବରୁ ଆଜି ଯେହେତୁ ଫ୍ରେଣ୍ଡସିପ୍ ଡେ, କୋଲ୍ଡ ଡ୍ରିଙ୍କସ୍ ଷ୍ଟାର୍ଟ କରିବା। ଆଉ ସକାଳୁ କିଛି ତ ହେଇନି, କୋଲ୍ଡ ଡ୍ରିଙ୍କସ୍ ଗେଷ୍ଟକୁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ କୋଲ୍ଡ ଡ୍ରିଙ୍କସ୍ଟା ପିଆସରୁ, ନହେଲେ କୋଲ୍ଡ ଡ୍ରିଙ୍କସ୍ଟା ଗରମ ହେଇଯିବ, ରାଇଟ୍ ନା? ଧର ଧର ଧର, ଚେସ୍ଟା କର, ଚେସ୍ ଫ୍ରେଣ୍ଡସ୍। କୋଲ୍ଡ ଡ୍ରିଙ୍କସ୍ ତ ପିଆ ସରିଲା, କୋଲ୍ଡ ଡ୍ରିଙ୍କସ୍ ପିଆ ସରିଲା ପରେ ଏବେ କିଛିଟା ଟିକେ ହାଲକେଇକି ସ୍ନାକ୍ସଟା ହେବ। ସ୍ନାକ୍ସ ମାନେ କ'ଣ ଜାଣିଥିବେ ଆଉ, ଯେହେତୁ ଓଡ଼ିଆ, ଓଡ଼ିଆମାନଙ୍କ ଫେଭରେଟ୍ ସ୍ନାକ୍ସ ସନ୍ଧ୍ୟାବେଳେ କ'ଣ ହୁଏ, ମୁଢ଼ି ଭାଇ, ମୁଢ଼ି ଅଛି ମାନେ ଆଉ କି ଦରକାର ନାହିଁ, ମୁଢ଼ି ତା ସାଙ୍ଗରେ ଅଛି ପକୁଡ଼ି, ଦେଖନ୍ତୁ ଲଙ୍କା ଅଛି, ଟିକିଏ ମିକ୍ସଚର୍ ଦିଆହେଇଛି, ତା'ପରେ ରେଡ଼ି କରିକି ପାଗଡ଼ା ହେଇଯାଇଛି, ଖିଆ ହେବ। ଖିଆ ହେଲା ପରେ ତା'ପରେ ରୋଷେଇ ଆଡ଼କୁ ଧୀରେ ଧୀରେ ଆମେ ଅଗ୍ରସର ହେବା ଆଉ। ଆଉ ଇଏ ହେଉଛନ୍ତି ଗେଷ୍ଟ, ଆଉ ଆଉ ତୁମେ ଟିକିଏ ଇଣ୍ଟ୍ରୋଡକ୍ସନ୍ ଦିଅ ଆମ ଭିଡ଼ିଓମାନଙ୍କୁ, ତୁମ ନାଁଟା କ'ଣ କୁହ? ବି ଭବାନୀ ଗଣେଶ। ବି ଭବାନୀ ଗଣେଶ, ବି ଭବାନୀ ମାନେ କ'ଣ ସାଉଥ୍ ଇଣ୍ଡିଆନ୍? ହାଁ, ସାଉଥ୍ ଇଣ୍ଡିଆନ୍। ଆରେ କାହିଁ ତ ଲାଗୁନା ସାଉଥ୍ ଇଣ୍ଡିଆନ୍ ବୋଲେ, ତମେ ଜାଣିଥିଲ ସାଉଥ୍ ଇଣ୍ଡିଆନ୍ ବୋଲି? ଆଚ୍ଛା ଆଚ୍ଛା, ମାନେ ଏବେ ତମେ ପରେ ଜାଣିଲ ସାଉଥ୍ ଇଣ୍ଡିଆନ୍ ବୋଲି, ନାଇଁ କି? ଆଚ୍ଛା ଆଚ୍ଛା, ନା ବି ଭବାନୀ, ବି ଭବାନୀ ମାନେ କାରଣ ଆଲଫା, ସେଇ ଆଲଫାବେଟ୍ ଯେଉଁ ଷ୍ଟାର୍ଟ ହେଇଥାଏ ନା ଗୁଡ଼ାକ, ମାନେ ଷ୍ଟାର୍ଟିଂ ଆଲଫାବେଟ୍ ଥିବ, ତା'ପରେ କିଛି ଗୋଟେ ନେମିଂ ଥିବ, ୱାର୍ଡ଼ ଥିବ, ତ ସେଇଟା ସବୁ ସାଉଥ୍ ଇଣ୍ଡିଆନ୍। ଫେସ୍ ତ କାହିଁ ଲାଗୁନି? ଆଚ୍ଛା ଆଚ୍ଛା, ଆଚ୍ଛା, କାହିଁ ଫେସ୍ ବି ତ ଲାଗୁନି ସାଉଥ୍ ଇଣ୍ଡିଆନ୍ ଭଳିଆ। ଇଏ ତାହେଲେ ମାନେ ସାଉଥ୍ ଇଣ୍ଡିଆନ୍ ଝିଅ ନା କି?
ଆଚ୍ଛା କାଇଁ ମୋତେ ତ ଲାଗୁନି। ଆଚ୍ଛା ଆପଣମାନେ କୁହନ୍ତୁ ଆଙ୍କ ଫେସ୍କୁ ଟିକେ ଟିକେ ମାନେ ଭଲସେ ଟିକେ ମାର୍କ କରନ୍ତୁ ଆଙ୍କୁ, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କି ଇଏ ଗୋଟେ ଗୋଟେ ଓଡ଼ିଆ ଝଗଡ଼ା ଲାଗୁଛନ୍ତି ନା ସାଉଥ୍ ଇଣ୍ଡିଆନ୍ ଝଗଡ଼ା ଲାଗୁଛନ୍ତି, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ, ଠିକ୍ ଅଛି? ଓକେ, କ୍ୟା ବାତ୍ ହେ ସାର୍, କ୍ୟା ବାତ୍ ହେ ସାର୍, କ୍ୟା ବାତ୍, ୟେ ବାତ୍ ହେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରୋଷେଇ ଷ୍ଟାର୍ଟ ହେଇଯାଇଛି ଏବଂ ଆଜିର ମାନେ ମାଷ୍ଟର ସେଫ୍ ହେଉଛି ମୁଁ, ଆଉ ଯେହେତୁ ତାଙ୍କ ସାଙ୍ଗ ଆସିଛନ୍ତି ତ ସିଏ ତାଙ୍କ ଗୋଟେ ଗପସପ କରୁଛନ୍ତି, ଆଉ ରୋଷେଇ ଡ୍ୟୁଟିଟା ମୋର ମୋତେ ମିଳିଛି। ଆଉ ଦେଖନ୍ତୁ, ଅଲରେଡ଼ି ପିଆଜ ପଡ଼ିଛି, ପିଆଜ ତେଜପତ୍ର ପଡ଼ିଛି, ହେଇ ଆସିଲେ ବାକି ଜିନିଷ ଯାହା ପଡ଼ିବ ଆଉ। ତ ପିଆଜ ହେଇସାରିଲା ପରେ ଏଥିରେ ଆଡ଼୍ କଲା ଏବେ ମସଲା, ମସଲା କଥା ଚାଲିଛି, ମସଲା କଥା ଚାଲିଛି, ମସଲା କଥା ଚାଲିଛି ପରେ ଚିକେନ୍ ପଡ଼ିବ ଆଉ। ତା'ପରେ ପୁରା ଭଲସେ ପୁରା ମିକ୍ସ କରିକି ପୁରା ଘଣ୍ଟେଟା ହେବ ଆଉ। ତ ଦେଖନ୍ତୁ, ବର୍ତ୍ତମାନ ମସଲାର ତେଲ ଛଡ଼ା ଆରମ୍ଭ ହୋଇଗଲାଣି, ବର୍ତ୍ତମାନ ଏଥିରେ ଆଡ଼୍ କରିବା ଚିକେନ୍। ଚିକେନ୍ ଆଡ଼୍ ହେଇଗଲା। ତ ଦେଖନ୍ତୁ, ଫାଇନାଲ ଚିକେନ୍ ପୋଡ଼ି ସାରିଲା ପରେ ଏବେ ତାକୁ ଆଉ ଟିକେ କଷାକଷି ଚାଲିଛି, ଆଉ 10-15 ମିନିଟ୍ ଲାଗିବ। ତା'ପରେ ଫାଇନାଲ ଟଚ୍ ଦେଇକି, ଫାଇନାଲ ଟଚ୍ ମାନେ କ'ଣ, ଗରମ ମସଲା ଯେଉଁ ପଡ଼େ ଜାଣିଥିବେ ଆଉ, ଆଇଁଷ ମାନେ ଲାଷ୍ଟରେ ଗରମ ମସଲା ଟିକେ ପଡ଼ିବ, ଧଣିଆ ପତ୍ର ଛିଞ୍ଚା ହେବ, ଗାର୍ନିସିଂ ହେବ, ତା'ପରେ ଖିଆ ହେବ, ବାସ୍ ସେଇ ଜିନିଷଟା ବାକି ଅଛି। ତ ତା'ପରେ ରୁଟି ହେବ ବୋଧେ ଆଉ, ନା ଆଉ ତା'ପରେ ରୁଟି ହେବ ନା? ଓକେ, ସୋ ଫ୍ରେଣ୍ଡସ୍, ଫାଇନାଲି ଚିକେନ୍ ରେଡ଼ି। ଦେଖନ୍ତୁ, ଚିକେନ୍ ପୁରା କମ୍ପ୍ଲିଟଲି ସରିଯାଇଛି, ଲାଷ୍ଟକୁ ଗରମ ମସଲା ଆଉ ଧଣିଆ ପତ୍ର ଦେଇକି ଗାର୍ନିସିଂ ବି କମ୍ପ୍ଲିଟ୍। ଏବେ ରୁଟି ହେବ, ତା'ପରେ ସାଲାଡ଼୍ଟା ହେବ। ୟେସ୍, ସାଲାଡ଼୍ କଥା ଭୁଲି ଯାଇଛି, ସାଲାଡ଼୍ ପାଇଁ ଯିବା କଟାକଟି କରିବା, ସାଲାଡ଼୍ଟା ହେବ, ରୁଟି ଭାତ ବି ଅଛି, ଭାତ ରୁଟି ସାଲାଡ଼୍ ଆଉ ଚିକେନ୍, ଆଉ କ'ଣ ଦରକାର କୁହନ୍ତୁ। ବାହାରେ ବର୍ଷା ବି ହେଉଛି, ମାନେ ଆମ ଆଇଟମ୍କୁ ଦେଖିକି ବୋଧେ ଇନ୍ଦ୍ର ଦେବତା ବୋଧେ ବାହାରେ ବର୍ଷା କରୁଛନ୍ତି ଯାହା ଲାଗୁଛି, ଯେ ବୋଧେ ଆଇଟମ୍ଟା ହେଇଛି ରୁମ୍, ମାନେ ରୁମ୍ ଭିତରେ ଆଇଟମ୍ କିଏ ହେବ, ରୁମ୍ ବାହାରେ ବର୍ଷା ଗାଧିବ ଆଉ। ଠିକ୍ ଅଛି, ଟାଇମ୍ ବି ହେଇଗଲା ଟିକେ, କେତେ 9:45 ହେଇଗଲାଣି, ଯାହା ବି ହଉ, ଏନିୱେ ରୁଟିଟା ହେବ, ତା'ପରେ ଖିଆ ହେବ। ତ ଫାଇନାଲ ସବୁକିଛି ଆଇଟମ୍ ମାନେ ଅଲରେଡ଼ି ଅଲମୋଷ୍ଟ ସରିଯାଇଛି। ଦେଖନ୍ତୁ, ରୁଟି ଭାତ ସାଲାଡ଼୍ ଆଉ ଚିକେନ୍ ବୁଢ଼ା ହେଇଛି। ଓ, ଚିକେନ୍ଟା କ'ଣ ଦେଖାଯାଉଛି ଆଉ, ପୁରା କଲର୍ଫୁଲ୍ ଦେଖନ୍ତୁ, ପୁରା ମାନେ ନାଲି ମହକ ନାଲି ଟହ ଟହ, ଅଲଗା ପ୍ରକାର ଦେଖାଯାଉଛି ଚିକେନ୍ଟା। ଟେଷ୍ଟି ହେଇଛି, ନ କ'ଣ ଖାଇକି ଦେଖ କେମିତି ଲାଗୁଛି, ବହୁତ ଟେଷ୍ଟି। ଭଗବାନ ଟେଷ୍ଟ କଲ, ଯେତେ ହେଲେ ବି ମୋ ହଜବ୍ୟାଣ୍ଡ କରିଛନ୍ତି ନା। ଆଚ୍ଛା ଆଚ୍ଛା, ଭଗବାନ ଟେଷ୍ଟ କଲ, ତମେ ଚିକେନ୍ଟା ଗୋଟେ ଖାଅ, ଏ ଝୋଳ ଖାଇକି ପାଦୁକା ନା କ'ଣ। ଦେଖନ୍ତୁ, ରୁଟି କୋଭଳିଆ ଷ୍ଟାଇଲରେ ସଜାଇ ଦେଖନ୍ତୁ, ମାନେ ଲାଗୁଛି ମୁଁ ଗୋଟେ ମାନେ 5-star କି 3-star ହୋଟେଲରେ ବସିକି ଖାଉଛି। ଦେଖନ୍ତୁ, ଇଏ ମାନେ କୋଏ କି ଷ୍ଟାଇଲ, ଏଇଟା ଏଇ ଷ୍ଟାଇଲଟା କୋଉଠୁ ଶିଖିଲ? ଏମିତି ଭିଡ଼ିଓ କରିବ ବୋଲି ରଖିଦେଲି ଆଉ। ଆଚ୍ଛା ଆଚ୍ଛା, ମାନେ ଭିଡ଼ିଓ କରିବା ଚକ୍କରରେ ଦେଖନ୍ତୁ ରୁଟି ସଜାଇ ଦେଖନ୍ତୁ, ପୁରା ଷ୍ଟେପ୍ ବାଇ ଷ୍ଟେପ୍, ମାନେ ମନ୍ଦିର ପାହାଚ ବେଳା ପୁରା ଦେଖାହେଉଛି। ରୁଟି ରୁଟି ଆଉ, ହଉ ଠିକ୍ ଅଛି, ଆଉ ଲେଟ୍ କରିବାନି, ଅଲରେଡ଼ି 10 ହେଇଗଲାଣି, ଠିକ୍ ଅଛି। ସାଙ୍ଗମାନେ ଖାଉଛି, ଖାଇକି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ତ ଫ୍ରେଣ୍ଡ ଦେଖନ୍ତୁ, ମୋର ଅଲମୋଷ୍ଟ ରୁଟି କମ୍ପ୍ଲିଟ୍, ଆଉ ଏତିକି ପଡ଼ୁଛି, ଚିକେନ୍ ବି ସରିଯାଇଛି, କିନ୍ତୁ ଏଇ ଜଣଙ୍କର ବର୍ତ୍ତମାନ ସୁଦ୍ଧା ଖାଇବା ସରିନି। ଆଉ ଏ ଯେଉଁ ବିଫ୍ ହେବାନି, ଦେଖନ୍ତୁ ମାତ୍ର 3 ମାନେ 4 ଦିଆହେଇଥିଲା, ଗୋଟେ ପଟେ ସରିଛି, 3 ଏବେ ଯାଏଁ ପେଣ୍ଡିଂ ଅଛି, ଏତେ ସ୍ଲୋ ଖାଇବା ବାପରେ ଭାଇ। ଆଉ ଆମ ମ୍ୟାଡ଼ାମ୍ ବି ଠିକ୍ଠାକ୍ ଖାଉଛନ୍ତି ଆଉ, ତଥାପି ଆଙ୍କର ଭାତ ଅଛି, ମାନେ ମୁଁ ହିଁ ଆ ଭିତରେ ଫାଷ୍ଟ, ମୁଁ ରୋଷେଇ କରୁଛି। ଏଇଟା କ'ଣ ଗୋଟେ, ଏଇଟା ଦେଖନ୍ତୁ, ଏଇଟା କ'ଣ ଗୋଟେ ନା ହାଫ୍ ଅଛି ବାସ୍। ଆଚ୍ଛା, କାଣା କେମିତି କ'ଣ ହେଇଛି କିଛି କୁହ, ଏପଟେ କୁହ କିଛି, ହଁ ଗେଷ୍ଟ ପଚାରି। ଆଚ୍ଛା ଗେଷ୍ଟ କୁହନ୍ତୁ, କେତେ ରେଟିଂ, କେତେ ଆଉଟ୍ ଅଫ୍ 10 କେତେ? ନା ନା ନା, ଏଇଟା ଭିଡ଼ିଓ ଚାଲିଛି ବୋଲି ବଢ଼େଇ କୁହାହଉଛି, ମୁଁ ଜାଣିପାରୁଛି। ନା, ତମେ 10 ଦେବ, ତମେ ତ 11 ଦେଇଦେବ ଦରକାର ପଡ଼ିଲେ। ଆଚ୍ଛା ଆଚ୍ଛା, ହଉ ଠିକ୍ ଅଛି, ସେ ଖାଉନାହାନ୍ତି ନା, ପୁରା ସ୍ଲୋ ଖାଉଛନ୍ତି, ମୁଁ ପଚାରିଲି। ଠିକ୍ ଅଛି ଠିକ୍ ଅଛି, ଖାଅ ଖାଅ। ଆମ ୟୁଟ୍ୟୁବ ଚ୍ୟାନେଲ୍ କ'ଣ ଟିକେ ତେଲୁଗୁରେ କୁହ ଦେଖିବା, ତେଲୁଗୁରେ କହିଲ ମୁଁ ଚିକେନ୍ ଖାଉଛି, ତେଲୁଗୁରେ କ'ଣ ହବ, ଟିକେ ଟ୍ରାନ୍ସଲେଟ୍ କରିକି କୁହ। ନେନୁ ଚିକେନ୍ ତିନ୍ଟୁ ନାନୁ, କ'ଣ କ'ଣ ନେନୁ ଚିକେନ୍ ତିନ୍ଟୁ ନାନୁ, ମାନେ କ'ଣ ନେନୁ ଚିକେନ୍ ତିନ୍ଟୁ ନାନୁ। ଆଚ୍ଛା, କାଲି ମୁଁ ଅଫିସ୍ ଯିବି, ଶୁଭିଲାନି, ରେପୁ ନାନୁ ବାପରେ ବାପ, ଦେଖୁଛନ୍ତି ତ ଲାଙ୍ଗୁଏଜ୍। ହଁ, ଏଇଟା ତେଲୁଗୁରେ କ'ଣ ହବ, ଆମ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ସବସ୍କ୍ରାଇବ୍ କରନ୍ତୁ, ଏଇଟା ତେଲୁଗୁରେ କ'ଣ ହବ, ଚ୍ୟାନେଲ୍ କି ଲାଇକ୍ ଚେଞ୍ଜ।
ओ बाप रे भाई मैंने देखो तो कोबड़ा सब्सक्राइब चैन है सब्सक्राइब चैन माने करो तो माने चैन है अच्छा ना मुझे साउथ साउथ इंडियन जान छी माने किछ किछ वर्ड जान छी जेमते कि अन्ना अत्ता अब्बा नीलू पिनिया आ कौन आक्टो रेणु मूड जो 1 2 3 जो कहते मुझे जानी मैंने बहुत जिन अच्छी तेज़े फाइनाली कहते तुम गाँव में गले पूरा तेलुगु शिखी आसो ना कि अच्छा अच्छा तुम तेलुगु तो आगे कौन शिख चेपांडी तार किसी मीनिंग था चेपांडी अच्छी अच्छा अच्छा मैंने कहतु ना कि देखुन तो अच्छा जो मैंने अभी तो तेलुगु साउथ इंडियन जानते जो मैंने भिअर्स देखुं कमेंट बक्स जन है जो मुझे साउथ जानी देख कत साउथ भिअर्स देख मैंने जो मैंने केत जन मुझे जानवाक चाहूँ केत साउथ लांगुएज जाणी ये भिडियो को देखुं यहाँ बस मत जानवर अच्छे ठीक है चलो जल्दी खाओ जल्दी खाओ हाँ देखो पूरा दी भाई भाई बस पूरा एक जगह दी भाई भाई बस देखो एक्चुअली सिस्टर दुई चुली कौन एक्चुअली सिस्टर अच्छा अच्छा हाँ तेल भल क्या कौन कह चेल विषय लास्ट चैनल को लाइक करेंगे शेयर करेंगे सब्सक्राइब करेंगे अच्छा तेलुगु कहीदे लास्ट टाइम तेल लाइक चेयर शेयर सब्सक्राइब लाइक चेयर सब्सक्राइब सो फ्रेंड्स खाया पीया फाइनाल सरीगला आउ फ्रेंडशिप डे जो आज थी तो वन टाइप गोटे छोट फिस्ट रे सेलिब्रेशन है फ्रेंडशिप डे सो आज वीडियो ये एंड करुँच आज वीडियो कमी कौन लगे निश्चय कमेंट बक्स कमेंट कर जनवे आदि आज वीडियो भल लगे लाइक शेयर सब्सक्राइब कर जमार भूलानी आउ तुम किसी कह photos